ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ ଘଟଣା, ପୁରା ସହରରେ ଲାଗିଲା କର୍ଫ୍ୟୁ। ବାଲେଶ୍ୱର ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ହୋଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସୂଚନା, ସମ୍ବେଦନଶୀଳ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ ରହିବା ନେଇ ମଧ୍ୟ ସୂଚନା ମିଳିଛି। ଗତକାଲି ବାଲେଶ୍ୱର ସାଂସଦ, ବିଧାୟକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ବୈଠକ ହୋଇଥିଲା। ବାଲେଶ୍ୱର ଟାଉନ୍ ଥାନା ସମ୍ମୁଖରେ ଉଭୟ ଗୋଷ୍ଠୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ଼ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏଇଟା ବର୍ତ୍ତମାନ ଜାରି କରାଯାଇଛି, ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ। ବର୍ତ୍ତମାନ ଆମର ଯେମିତିକି ଆପଣ ଦେଖିପାରୁଛନ୍ତି ଆଜ୍ ଅଫ୍ ନାଓ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନ୍ସିଡେଣ୍ଟଟି ହେଇଥିଲା ସେ ଇନ୍ସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ୍ ଏଫ୍ଆଇଆର୍ସ ରେଜିଷ୍ଟର ହେଇଛି। ବେସ୍ଡ ଅନ୍ ଦ୍ୟାଟ୍ ଏଫ୍ଆଇଆର୍ ଲିଗାଲ୍ ଆକ୍ସନ୍ ୱିଲ୍ ବି ଟେକେନ୍। ଅଧିକ ଆଲୋଚନା ପାଇଁ ଆମେ ଆପଣଙ୍କୁ ବାଲେଶ୍ୱର ନେଇଯାଉଛୁ, ସେଠାରେ ଆମ ପ୍ରତିନିଧି ଅଭିଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଯେଉଁ ପ୍ରତିକ୍ରିୟା ଆସିଥିଲା ଏସ୍ପି ସାଗରିକା ନାଥଙ୍କର କି ପରିସ୍ଥିତିକୁ କିଛିଟା ମାତ୍ରାରେ କଣ୍ଟ୍ରୋଲ କରାଯାଇଛି ଏବଂ କର୍ଫ୍ୟୁ ଲାଗିଛି ଏବଂ ସମସ୍ତଙ୍କୁ ଘରୁ ବାହାରିବାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନା କରାଯାଇଛି, କିଭଳି ଦେଖୁଛନ୍ତି ପୁରା ସ୍ଥିତି? ବର୍ତ୍ତମାନ ସ୍ଥିତି କିଭଳି ରହିଛି? ସବୁକିଛି କଣ୍ଟ୍ରୋଲରେ ଅଛି ନା ନାହିଁ? ନିହାତି ଭାବେ ବିଦ୍ୟୁତ ପ୍ରଭାବ, ଯଦି କହିବା ଗତକାଲି ସ୍ଥିତି ଅଣାୟତ ଥିଲା, କିନ୍ତୁ ଗତକାଲି ଯେଉଁ ମଧ୍ୟରାତ୍ରିରେ ଯେଉଁ କର୍ଫ୍ୟୁ ଘୋଷଣା କରାଯାଇଛି ଏବଂ କର୍ଫ୍ୟୁ ଘୋଷଣା ପରେ ଇଏ ଆପଣ ଦେଖୁଥିବେ ଇଏ ହେଉଛି ବାଲେଶ୍ୱରର ପ୍ରମୁଖ ଏଣ୍ଟ୍ରି ପଏଣ୍ଟ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ପୁରା ବ୍ୟାରିକେଡ୍ କରାଯାଇଛି, ଯେଉଁ କର୍ଫ୍ୟୁର ଯେଉଁ କେମିତି କଡ଼ାକଡ଼ି ଯାଞ୍ଚ କରାଯାଉଛି, କାହିଁକିନା ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ, ଯେମିତିକି ଏସ୍ପି ସାଗରିକା ନାଥ ସୂଚନା ଦେଇଥିଲେ, ଯେଉଁ ଶାନ୍ତି ଶୃଙ୍ଖଳା କେମିତି ବାଲେଶ୍ୱରରେ ବଜାଇ ହେବ ସେଥିପାଇଁ ଇଏ କର୍ଫ୍ୟୁ କରାଯାଇଛି। ଏବଂ ଇଏ ଦେଖିପାରୁଥିବେ ବ୍ୟାରିକେଡ୍ରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେଉଁ ବାଲେଶ୍ୱର ବାସିନ୍ଦା ଅଛନ୍ତି ସେମାନଙ୍କୁ ବାହାରକୁ ଯିବାକୁ ଦିଆ ନାହିଁ, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଭିତରକୁ ଯିବା ପ୍ରବେଶ କରିବାକୁ ଆଉଛି, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ନିର୍ଦ୍ଧାରିତ ଭାବେ ଆଇ କାର୍ଡ଼ ଧରିକି ଆସୁଛନ୍ତି। ଯଦି କୌଣସି ଜରୁରୀ ପରିସ୍ଥିତି ହୋଇଛି ସେମାନଙ୍କୁ ଏ ଚେକ୍ ଗେଟ୍ ପୋଷ୍ଟରେ ଏଣ୍ଟ୍ରି କରାଯାଉଛି। ଅନ୍ୟପଟେ ଇଏ ପୁରା ତମାମ ଚିତ୍ର ଆପଣ ଦେଖୁଥିବେ କେଉଁଭଳି ଭାବେ ଇଏ ପୁରା ଆମେ ଯେଉଁ ଅଛୁ ପୋଲିସ ଲାଇନ୍ ଛକ, ଇଏ ପୋଲିସ ଲାଇନ୍ ଛକରେ ଆପଣ ଦେଖୁଥିବେ ଇଏ ଚାରିଦ୍ୱାରରେ ଚାରୋଟି ବ୍ୟାରିକେଡ୍ କରାଯାଇଛି ଏବଂ ପୁରା ପୋଲିସ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯାଉଛି। ଏବଂ ଯେଉଁ କର୍ଫ୍ୟୁ କଥା କୁହାହେଉଛି, ଯେଉଁଟାକି ଏସ୍ପି ସାଗରିକା ନାଥ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ସେଥିପାଇଁ ଆମେ ମଧ୍ୟ କିଛି ସୂଚନା ପାଉଥିଲୁ ଯିଏକି ଏଡିଜି ସିଏ ମଧ୍ୟ ଆସିଛନ୍ତି, ଏବେ ଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତା ସହିତ ଯେଉଁ ଡାକବାଜି ଯନ୍ତ୍ରରେ ବାରମ୍ବାର ଘୋଷଣା କରାହେଉଛି, ଅନ୍ୟପଟେ ଯେଉଁ ପାଖାପାଖି 7ଟିରୁ ଉର୍ଦ୍ଧ୍ୱ କେସ୍ ବର୍ତ୍ତମାନ ସୁଦ୍ଧା ଏଫ୍ଆଇଆର୍ କରାଯାଇଛି ଏବଂ ସେହି କେସ୍ ଆଧାରରେ ପାଖାପାଖି 34 ଜଣ ସନ୍ଦିଗ୍ଧ ବର୍ତ୍ତମାନ ତାଙ୍କୁ ଜେରା କରାଯାଉଛି। ଏହାର 34 ଜଣରୁ ଅଧିକା ବି ହୋଇପାରେ, ଯାହାକି ଆମେ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, 34ରୁ ଅଧିକ ହୋଇପାରେ। ଏବଂ ଅନ୍ୟପଟେ ଯେଉଁ ଯେଉଁ ସମ୍ବେଦନଶୀଳ ଜାଗା ଅଛି ବିଦ୍ୟୁତ ପ୍ରଭା, ଯଦି କହିବା ଆମେ ବାଲେଶ୍ୱର ବିଭିନ୍ନ ଜାଗା, ଯେଉଁଟା କହିବା ଯେଉଁ ସୁଏଲପୁର କଥା କୁହାହେଉ, ମାଣିକମ୍ କଥା କୁହାହେଉ, ଦର୍ଗା ମଇଦାନ କଥା କୁହାହେଉ, ଏବଂ ଗତକାଲି ଯେଉଁଠି ଯଦି କହିବା ଯେଉଁ ସେନ୍ସିଟିଭ୍ ଜାଗା ଯେଉଁଟା କହିବା ଭୁଜାକିଆ ପିର, ଇଏ ସମସ୍ତ ଜାଗାରେ ଆଉ କିଛି ସମୟ ପରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ ଏବଂ ପାଖାପାଖି ଯେଉଁଟାକି ଏସ୍ପି ମଧ୍ୟ କହୁଥିଲେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସେ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଛୁ କିଛି ଗୋଷ୍ଠୀଙ୍କ ମଧ୍ୟରେ ଯେଉଁ ଭାଇରାଲ ଭିଡ଼ିଓକୁ ନେଇକି ମଧ୍ୟ ବହୁତ ତୀବ୍ର ଆନ୍ଦୋଳନ ହୋଇଥାଏ, ତେଣୁ ସେହି ସବୁ ସିଚୁଏସନ୍କୁ କେମିତି ଅଣ୍ଡର କଣ୍ଟ୍ରୋଲ କରାଯିବ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଇଏ ତମାମ ଚିତ୍ର ଆପଣ ଦେଖୁଥିବେ କେଉଁଭଳି ଭାବେ ବାଲେଶ୍ୱର ପୁଣି ଆଉ ଥରେ ଶାନ୍ତି ଶୃଙ୍ଖଳା ଫେରିପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯେଉଁ ଦେଖୁଥିବେ ଇଏ ଦେଖୁଥିବେ କେଉଁଭଳି ଭାବେ ଯେଉଁ ଆମ୍ବୁଲାନ୍ସଠୁ ଆରମ୍ଭ କରି ଯେଉଁ ଜରୁରୀକାଳୀନ ସେବାଗୁଡ଼ିକୁ ଇଏ ଚେକ୍ ଗେଟ୍ ମଧ୍ୟରେ ପାସ୍ କରାଯାଉଛି। ଏବଂ ଯେଉଁ ଗୋଷ୍ଠୀ ସଂଘର୍ଷ କଥା ମଧ୍ୟ କୁହାଯାଉଥିଲା, ବାଲେଶ୍ୱରରେ କେବଳ ଗୋଟେ ଜାଗା ନୁହେଁ, ଆମେ କାଲି ଆପଣଙ୍କୁ ଦେଖାଇଥିଲୁ ଯେଉଁ ଦିନବେଳେ ଦେଖାଇଥିଲୁ ଭୁଜାକିଆପିର, କିନ୍ତୁ ରାତି ତମାମ ପୁରା ସକାଳ 4ଟା ଯାଏଁ ସହରର ବିଭିନ୍ନ ସ୍ଥାନରେ ପାଖାପାଖି 6ରୁ 7ଟି ସ୍ଥାନରେ ଏଭଳି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ସ୍ଥାନରେ ଯେଉଁ ପୋଲିସ ମଧ୍ୟ ଫ୍ଲାଗ୍ମାର୍ଚ୍ଚ କରିଥିଲେ ତା ସହିତ ମଧ୍ୟ କୌଣସି ନା କୌଣସି ଜାଗାରେ ମଧ୍ୟ ମୃଦୁ ଲାଠି ଚାଳନା ମଧ୍ୟ କରାଯାଇଥିଲା। ତାପରେ ବି ଯେତେବେଳେ ସ୍ଥିତି ଅଣାୟତ ହୋଇଥିଲା ତାପରେ କର୍ଫ୍ୟୁ ଜାହିର କରାଗଲା ଏବଂ ଇଏ କର୍ଫ୍ୟୁ ପରେ ଆଜି କୁହାଯାଇପାରିବ କିଛିଟା ସ୍ଥିତି ସାମାନ୍ୟ ଅଛି, କିନ୍ତୁ
ଯେଉଁଭଳି ଭାବେ ଚେକିଂ ଚାଲିଛି, ଇଏ କୋଉଠି ନା କୋଉଠି ପୁଣି ଆଉ ଥରେ ବାଲେଶ୍ୱର ଶାନ୍ତି ଶୃଙ୍ଖଳା ଟିକେ ନିୟନ୍ତ୍ରଣରେ ରହିଛି ଏବଂ କର୍ଫ୍ୟୁ ଜାରି କରାଯାଇଛି, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ ଅଭିଜିତ, ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ ପାଇଁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।